ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ଜଳସମ୍ପଦ ବିଭାଗ ମଧ୍ୟ ପ୍ରସ୍ତୁତ କରିଛି। ବିଭାଗୀୟ ସର୍ବୋଚ୍ଚ ମନ୍ତ୍ରୀ ଧୀରେନ ସାମଲ କହିଛନ୍ତି ଦକ୍ଷିଣ ଓଡ଼ିଶାରେ କୌଣସି ଜଳ ଭଣ୍ଡାର ବିପଦ ନାହିଁ। ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଦକ୍ଷିଣ ଓଡ଼ିଶାର ବନ୍ୟା ସ୍ଥିତି ଉପରେ ଜଳସମ୍ପଦ ବିଭାଗ ସତର୍କ ଦୃଷ୍ଟି ରଖିଛି। ଋଷିକେଲିଆ ବଂଶଧାରା ନାଗାବଳୀ ନଦୀ ଅବବାହିକାର ଜଳର ନଜର ରଖିବାକୁ ଜଳସମ୍ପଦ ବିଭାଗର ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ପ୍ରତି ମୁହୂର୍ତ୍ତରେ ମୁଖ୍ୟାଳୟକୁ ରିପୋର୍ଟ ଦେବେ। ତେବେ ଗୋଟା ବ୍ୟାରେଜ୍ ସ୍ଥିତି ସମ୍ପର୍କରେ ଆନ୍ଧ୍ର ଅଧିକାରୀଙ୍କୁ ମଧ୍ୟ ଆଲୋଚନା ହୋଇଛି। ପାରଳାଖେମୁଣ୍ଡର ମୁଖ୍ୟ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସେଠାକୁ ଯାଇଛନ୍ତି, ଅପଡେଟ୍ ନେଇ ତଥ୍ୟ ରଖିବେ। ବର୍ଷା ଆସୁଛି, ଗଭୀର ବର୍ଷା ଆସୁଛି, ସେଥିପାଇଁ ଆମେ ଦକ୍ଷିଣ ଓଡ଼ିଶାରେ ଆର୍ଭିବିଏନ୍ ବେସିନ୍ରେ ଋଷିକୁଲ୍ୟା ବଂଶଧାରା ନାଗାବଳୀ ବେସିନ୍ରେ ଆମେ ପ୍ରସ୍ତୁତ ଅଛୁ। ଆମର ପ୍ରତ୍ୟେକ ମେଜର ମିଡିୟମ ଡ୍ୟାମ୍ରେ, ମେଜର ଡ୍ୟାମ୍ରେ ତ ବିଶେଷ ଅସୁବିଧା ନାହିଁ, ପାଣି କମ୍ ଅଛି, କିନ୍ତୁ ସବୁ ମିଡିୟମ ଡ୍ୟାମ୍ରେ ଆମର ଅଫିସର୍ସମାନେ ପୁରା ସଜାଗ ଅଛନ୍ତି। ପ୍ରତ୍ୟେକ ଜାଗାରେ ଆମେ ଅଫିସର୍ସମାନଙ୍କୁ ରଖିଛୁ ଏବଂ ଆମର ଇଞ୍ଜିନିୟର ଇନ୍ ଚିଫ୍ ଜଣେ ବି ଯାଇକି ଆର୍ଭିଏନ୍ ବେସିନ୍ରେ ଆମର ବ୍ରହ୍ମପୁରରେ ଷ୍ଟେସନ୍ ହୋଇଛନ୍ତି। ଟିମ୍ ସମସ୍ତଙ୍କୁ ଆରେଞ୍ଜ କରାଯାଇଛି ଏବଂ ଦିନବେଳା ଆମେମାନେ ପୁଣି ସବୁଯାକ ସାଇଟ୍ ସ୍ଲୁଇସ୍ ଏସ୍କେପ୍ ସବୁ ବୁଲିକି ଚେକ୍ କରୁଛୁ। ପାଣି ନିଷ୍କାସନ ପାଇଁ ଯଦି ପାଣି ଆସେ କେମିତି ନିଷ୍କାସନ ହେବ, ଗେଟ୍ର ଅପରେସନ୍ ସବୁ ଠିକ୍ଠାକ୍ ଅଛି ନା ନାହିଁ ଚେକ୍ କରାଯାଇଛି। ପ୍ରତ୍ୟେକ ଜାଗାରେ ଜେନେରେଟର୍ଠୁ ଆରମ୍ଭ କରି ସବୁ ଜିନିଷ ଆମେ ପ୍ରସ୍ତୁତିରେ ରଖିଛୁ। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରମାନେ ପ୍ରତ୍ୟେକ ତାଙ୍କର ଡ୍ୟାମ୍ ସାଇଟ୍ରେ ସମସ୍ତେ ଅଛନ୍ତି, ଅଲରେଡି ଚାଲିଗଲେଣି ଏବଂ ତା'ର ଲିଷ୍ଟ ବି ଆମର କଣ୍ଟ୍ରୋଲ ରୁମ୍ରେ ଆମେ ରଖିଛୁ। ପ୍ରତ୍ୟେକଙ୍କୁ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଯଦି କିଛି ଇଭେଣ୍ଟ ଆସେ ଆମକୁ ଜଣାଇବେ ଏବଂ ସେହି ପ୍ରକାର ଆକ୍ସନ୍ ନେବେ।